ସେ ଗାଡ଼ିଟିକୁ ଉଦ୍ଧାର କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବେ, ଆପଣ ଦେଖିପାରୁଥିବେ କିଛି ଦୂରରେ ମଧ୍ୟ ଯେଉଁ ଗାଡ଼ିଟି ଅଛି ଆପଣ ଦେଖିପାରୁଥିବେ ସିଧାସଳଖ। ସେ ଗାଡ଼ିଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲାଣି, ପାଖାପାଖି 50% ଅଂଶ ବର୍ତ୍ତମାନ ଆପଣ ଗାଡ଼ିର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ହୋଇଥାଏ ଏଇ ଯେଉଁ ଇସ୍କନ ମନ୍ଦିର ସାମ୍ନାରେ ସବୁବେଳେ ପାଣି ଜମୁଥାଏ, ବାରମ୍ବାର ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହେଇଛି ଏବଂ ତା ସହିତ ଏହି ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାରମ୍ବାର ଦାବି ରହିଛି। କିନ୍ତୁ ଯେତେ ଯାହା କଲେ ବି ଯାହା ସ୍ଥିତି ରହିଛି ଯଥା ପୂର୍ବମ୍ ତଥା ପରମ। ଆପଣ ଦେଖିପାରୁଥିବେ ଯେଉଁ ଇସ୍କନ ମନ୍ଦିର ସାମ୍ନା ରହିଛି, ଆମେ ସେ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ ଗାଡ଼ିଟି କେଉଁଭଳି ଭାବେ ଫସିକି ରହିଛି ଏବଂ ସମୟରେ ଯେତେବେଳେ ବି ବର୍ଷା ହୋଇଥାଏ ଏଇ ଯେଉଁ ଇସ୍କନ ମନ୍ଦିର ସାମ୍ନା ଯେଉଁ ରହିଛି ସେଠି ମଧ୍ୟ ଯେତେବେଳେ ବି ଏଇଭଳି ପାଣି ଜମେ ଯାହାଫଳରେ ଅନେକ ଲୋକ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ଅନେକ ଦିନର ଆମେ ଏଇ ସମସ୍ୟା ଦେଖୁଛୁ। ଯେତେବେଳେ ବି ଇସ୍କନ ମନ୍ଦିର ସାମ୍ନା ଆପଣ ଦେଖୁଛନ୍ତି ସବୁବେଳେ ପାଣି ଜମୁଛି ବାର। ଭାଇ ଜଲ୍ଦି ନିଅ, ଚିତ୍ର ଆପଣ ଦେଖିପାରୁଥିବେ ପ୍ରାୟ ଅଧିକାଂଶ ସମୟ ଆପଣ ଦେଖିବେ ଯେତେବେଳେ ଦେଖିପାରୁଥିବେ ସେ ଯେଉଁ ଯେଉଁ ପେଟ୍ରୋଲ ପମ୍ପ ଅଛି ତାର ସାମ୍ନାର ଦୃଶ୍ୟ ମୁଁ ଦେଖିବାକୁ।